ଗୁଜୁରାଟ ଯାଉଛୁ ତୁ ଭାଇ, ଏରା କାହିଁ ଧନ୍ଦା ଚଲେଇଛୁ କହିଲୁ? ଏଇଟା ଗୋଟେ ବାଳ। ହେଠୁ କହିଲା ବସ। ତାପରେ ହେଠୁ ତ ବସିଲି। ତାପରେ ଆସିଲା ପରେ ମାନେ ଏଇ ବ୍ରହ୍ମପୁର ବୁଡ଼ର ତା ପୂର୍ବରୁ ହେଲା, ରାତି ଠିକ 3ଟା 4ଟା ବେଳକୁ ହେଲା। ମୁଁ କହିଲି ବ୍ରହ୍ମପୁରରେ ମୁଁ ଓହ୍ଲେଇ ପଡ଼ିବି, ନହେଲେ ଆଉ ଖୋର୍ଦ୍ଧା ମାନେ ଓହ୍ଲେଇ ପଡ଼ିବି, ସକାଳ ତ ପହଞ୍ଚିଯିବୁ ହେଲା। ସେ ତା ପୂର୍ବରୁ ଭାଇ ରାତି 4ଟା ବେଳକୁ ମୋତେ କହିଲା କି दे मोबाइल दीजिए, हमें वीडियो देखता हूँ, फिल्म देखता हूँ, आप जाए चाय पी, एक सिगरेट ନେଇ ଆଇଏ ଆଉ ଚାହା ପିଇ। ହେଲା, ଗୋଟେ ସିଗାରେଟ୍ ନେଇ ଆଇବୁ ଆଉ ଚାହା ପିଇକିନା ଆସିବୁ। ହେଲା କି ମୋତେ ପଠେଇଲା, ଦେଲା ପଇସା 20 ଟଙ୍କା। ହେଲା କି ମୁଁ କହିଲି ମାଗେ ମୁଁ କରିଛି ତ ମାଗେ ଟ୍ରକଟା ମାଗେ ଷ୍ଟାର୍ଟ ମାନେ ପଳେଇଛି ଆଉ ମାନେ ମୁଁ ଦେଖୁଛି ମାଗେ ପଳେଇଲା ଆଉ। ହେଲା, ମୁଇଁ ମାଗେ କୁଆଡ଼େ ଯିବି ଦୌଡ଼ି ଦୌଡ଼ି? ହେଲା, ଖୋଜି ଖୋଜି ଭାଇ କୁଆଡ଼େ ମିଳିଲାନି। ଆଉ ସାହେବ ମୁଁ ପୁଣି ନୂଆ ନୂଆ ପ୍ୟାଣ୍ଟ ସାର୍ଟ ତିନି ଚାରି ହଳ ମୁଁ ରଖିଦେଇଛି। ମୋ ଏଟିଏମ୍ ରଖିଛି, ଏଟିଏମ୍ ଗଲା, ପାସବୁକ୍ ବହି ଗଲା, ମୋ ନୂଆ ପ୍ୟାଣ୍ଟ ସାର୍ଟ ହଳେ ଗଲା, ମୋବାଇଲ ଗଲା, ମୋ ପାଖରେ ଆଉ ଟଙ୍କାଟେ ନାହିଁ। ଆଉ ହେଲା 500 ଟଙ୍କା ଖଣ୍ଡେ ପେଲ ଭିତରେ ପୁରେଇଥିଲି, ଲୁଚେଇଥିଲି, ସେ ଗଲା ସବୁ। ସେ ମୁଁ ତ ହା ହା କରୁଛି ବାଗେ ୱାନ୍ ବାଇରୁ ଆର ଗୋଟେ ଚାହା ଦୋକାନକୁ ଯାଇଛି। ହେଲା, ଚାହା ଦୋକାନକୁ ଯାଇଛି, ସେ ବାଗେ ପଳେଇଲା। ଆଉ ଏ ଭାଇ ମୁଁ ତ ହା ହା କରୁଛି, ଦୌଡ଼ିଲି କି ଗାଡ଼ିରେ ମାଗେ ଟ୍ରକକୁ ଦୌଡ଼ି ପାରିବି? ହେଲେ ସଡନଲି ହେଲେ କୋଉ ଟ୍ରକ ରଖୁଛି ନଥିଲେ ରଖିବା ପାଇଁ, ଆଉ କେହି ରଖୁନିଲେନି ବି। ସାଢେ 3ଟା ରାତିରେ କିଏ ରଖିବ? ଗାଡ଼ି ନମ୍ବର ବି ମନେ ନାହିଁ। ଗାଡ଼ି ନମ୍ବରଟା କାଇଁ ମନେ, ଗାଡ଼ିରେ ବସି ଚଢ଼ିଲେ ଦେଖିକି ଚଢ଼ିକି ମନେ। ଗାଡ଼ି ନମ୍ବର ବି ମନେ ନାହିଁ, କ'ଣ କରିବି? ହଠୁ ଗୋଟେ ରାତି 3ଟା ବେଳକୁ 4ଟା ବେଳକୁ ଗୋଟେ ପିକଅପ୍ ଆଇଲେ ଦିଟା। ହେଲା କି ସେ କ'ଣ ମାଛ ଶୁଖୁଆ ଆଣୁଥିଲେ ଏଠିକି ବ୍ରହ୍ମପୁର, ତାଙ୍କ ସହିତ ଗୋଟେ ପଳେଇ ଆସିଲି। ତାଙ୍କୁ କହିଲନି ଯାତ୍ରା କଲ ବୋଲି? ହଠୁ ମୁଇଁ ଆଇଲି ଟୋଲ୍ ଗେଟ୍, ଟୋଲ୍ ଗେଟ୍ରେ କ'ଣ କହିଲି। ହେଲା କି ଏ ଯୋଉ ଖୋର୍ଦ୍ଧା ଟୋଲ୍ ଗେଟ୍ରେ ମୁଁ କହିଲି ମାଗେ ଆଇବ କ'ଣ ଆଜି ରାତି, ମାନେ ସକାଳୁ କହିଲି ଯେ ମାଗେ ରାତି 1-2ଟା ଯାକେ। ମୁଁ କହିଲି ଯଦି ଏଇ ବୁଡ଼ର ପାଖରେ ହେଇଛି ନା, ସକାଳୁ ଗଲେ ଯଦି ଏଇ ଗୋଟେ ଆଇବ, ମୁଁ ଡ୍ରାଇଭରକୁ ଚିହ୍ନିବି ନା, ଡ୍ରାଇଭରକୁ ବୁଝିଯିବି, ତା ଗାଡ଼ିରେ ମାନେ ଚିହ୍ନିଯିବି ନା। ମାଗେ ଅନେଇ ଟୋଲ୍ ଗେଟ୍ରେ ସବୁ ଗାଡ଼ିକି ଯାଞ୍ଚ କଲି, ମାନେ ଦିନ ଯାକ ହେଲା କି। ଦିନ ଯାକ ବସିଲୁ? ଓ କୋଉ ମାଗେ ଗାଡ଼ି ସନ୍ଧ୍ୟାରେ ଗାଡ଼ି ଆଇଥିଲା। ମୁଁ କହିଲି ମାଗେ ତାର ରହିବ, ସନ୍ଧ୍ୟା ରାତିରେ ଆଇବ। ମାଗେ ରାତି 3ଟା ଯାକ ଅନେଇ ଖାଲି ସବୁ ଗାଡ଼ି ଚେକ୍ କରୁଥାଏ କୋଉ ଡ୍ରାଇଭର। ହେଲା କି କିନ୍ତୁ କୋଉ ଡ୍ରାଇଭର ନାହିଁ। ସେ ଗାଡ଼ି କୁଆଡ଼େ ଗଲା ସାରେ? ମାନେ ଯୋଉଠି ରାତି ଅନିଦ୍ରା ହେଲୁ? ଓ ସିଏ କହିଲା, ସେ ଟୋଲ୍ ଗେଟ୍ ବାଲା କହିଲା ଖାଲି ଗାଡ଼ି ନମ୍ବର ଦେଇଦିଅ। ହେଲା କି ଖାଲି ଗାଡ଼ି ନମ୍ବର ତମର ମନେ ଅଛି, ଗାଡ଼ି ନମ୍ବର ଦେଇଦିଅ, ତମ ଜିନିଷ ପାଇଯିବ। ଏଠି ଏଠି ନେବେନି, ମାନେ ତାକୁ ଅଟକେଇ ଦେବ, ଟୋଲ୍ ଗେଟ୍ରେ ରହିଯିବ। ହେଲା କୋଉ ଗାଁ, ମୁଁ ଆଉ ଗାଡ଼ି ନମ୍ବର ମନେ ଅଛି ମୋର? ମୁଁ କହିଲି ସାର୍, ମୁଁ ଡ୍ରାଇଭରକୁ ଦେଖିଲେ କହିପାରିବି, ଗାଡ଼ି ନମ୍ବର ମନେ ପଡ଼ିବନି। କହିଲା ତାହେଲେ ଭିଡ଼ିଓଟା ବହୁତ କଷ୍ଟକର, ଦେଖି ଚିହ୍ନ, ଆସ ଆସୁ ଥାଅ ଯଦି ଚିହ୍ନ। ଟଙ୍କାଠୁ ପଇସା ଟଙ୍କାଟେ ଆସିଲେ ସେଇଠି ଗୋଟେ କିନ୍ନରଟା ଥିଲେ। ମୁଁ କହିଲି ମୋର ଏମିତି ଏମିତି ଅସୁବିଧା ହେଇଛି, ହେଲା କି ସବୁ ନେଇନେବାକୁ କହିଲି, ପଳେଇଲେ। ହଠୁ ସେ ହଠୁ ହଠୁ 200 ଟଙ୍କା ଦେଲେ, ଖାଇଲୁ। ହଁ, 200 ଟଙ୍କା ଖାଇଲା। ହଠୁ ହଠୁ ପୁଣି ହାତ ମାରି ମାରିକି ପଳେଇଲି କଟକ। କଟକରୁ 100 ଟଙ୍କା ଅନୁଗୁଳ ଭଡ଼ା ହେଲା। ଖୋର୍ଦ୍ଧାରୁ ହେଲେ ମୋ ଭୁବନେଶ୍ୱରରୁ ସରିଯିବ ପଇସା, ପାଇବନି, ବସ୍ରେ ବି ଯାଇପାରିବିନି। ହେଲା କି ମୁଁ ହେଠୁ କଟକ ଯାଏ ପଳେଇଲି ହାତ ମାରିକି ବାଇକ୍ରେ। ହେଲା, କଟକରୁ ଇନକ୍ଲୁଡ୍ ହଠୁ ବସ୍ ବାଲାକୁ 100 ଟଙ୍କା ଦେଲି, ମୋତେ ଅନୁଗୁଳ ପହଞ୍ଚେଇଦେଲା। ଆଉ ଅନୁଗୁଳ ପହଞ୍ଚିଲା ବେଳକୁ ହେଠୁ ମୁଁ ଚାଲି ଚାଲି ମୋ ମାମୁଁ ଘରକୁ ଗଲି। ମାମୁଁ ଘରକୁ ଗଲି ଏମିତି ଏମିତି ଆମ ଘର। କହିଲେ ତମେ ଭଣଜା କେମିତି ଏମିତି ବୋକା ଆହୁରି ହଉଛ? ତମେ ଏତେ ଚାଲାକି ପିଲା, ତମେ ଯାଇଛ ବାହାରେ ବୁଲନି। ସାରେ 6 ବର୍ଷ। ଆଉ ତୁ ପିଲା ହେଇଥିଲୁ ଆଉ। ପିଲା ମାନେ ଟିକେ ଥିଲି, ମାନେ ଚାଲାକି ବି ଥିଲି ନା। କେମିତି ପିଲା ତ ଥିଲୁ ଆଉ ଟଙ୍କା 20ଟା ଦେଲା, ଫୋନଟା ପାଇଲା ଆଉ। ସେ ମତେ ଧୂଆଁ ପଡ଼ିଦେଲା ଭାଇ, କହନି। ମୁଁ ଯୋଉ କାନ୍ଦି କାନ୍ଦି ଭାଇ, ନୂଆ ଫୋନଟା 9000 ଟଙ୍କା ଦେଇକି ମାଇକ୍ରୋମାକ୍ସ କାନଭାସ୍ କିଣିଥିଲି। ହେଲା, ମାଇକ୍ରୋମାକ୍ସ କାନଭାସ୍ କିଣିଥିଲି ସାର୍ 15 ଦିନ ପୂର୍ବରୁ। କିଛି ନାହିଁ, ହାଇଦ୍ରାବାଦରୁ ଯୋଉ ଗାଡ଼ି ନେଇଥିଲି, ଯୋଉ ପଇସା ମିଳିଲା ଆଉ ଦେଖୁନ ସେଇ ପଇସାରେ ଏଇ ହାଇଦ୍ରାବାଦରୁ ଆଜ୍ଞା ଘରକୁ ଫେରୁଛି। ହେଲା, ହାଇଦ୍ରାବାଦ ଯୋଉ ଗାଡ଼ି ନେଇଥିଲି, ଟ୍ରକ୍ ଗୋଟେ ନେଇଥିଲି ତ, ତା ଗାଡ଼ି କ'ଣ ଖରାପ ହେଇଥିଲା ତ ଓଡ଼ିଶାରୁ ନେଇ ଦେଇଥିଲି ସେଠିକି। ହେଲା, ନାଲକୋରୁ ସେଠି ଦେଇ ଦେଇକିନା ଆସିଲି। ତାପରେ ଗୋଟେ ତ ମୁଁ ପ୍ୟାଣ୍ଟ ସାର୍ଟ ଚାରି ହଳ କିଣିଲି, ମୋବାଇଲ କାନଭାସରେ କିଣିଲି, ପଇସା ଥିଲା ଟିକେ ତ କିଣିଲି। ତାପରେ ତ ଆଉଛି ଆଉ ମୁଁ କହିଲି ଟ୍ରେନରେ କିଏ ଟିକେଟ୍ କାଟେ ହେତା କର, ଏତେ କିଏ ପ୍ରିପେୟାର କରୁଛି? ମୁଁ ଏଇ ଟ୍ରକ୍ରେ ହାତ ମାନ ପଳେଇ ଆଉ ମୁଁ ତ ଟ୍ରକ୍ ଶିଖିଯିବି। ଆଉ ମୁଁ ବି ଜାଣେ ଯେ ମୁଁ ଟ୍ରକ୍ ଡ୍ରାଇଭର ନା। ମୁଁ କହିଲି ହଉ, ମୁଁ ଆଗେ ଟ୍ରକ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ନେବେ ବୋଧେ। ଆଉ ଏତେ ମାଇଲା। 5 ଟଙ୍କା 10 ଟଙ୍କା ଖର୍ଚ୍ଚ କରିଥାନ୍ତା, ଆଇଥାନ୍ତୁ ଘରେ ବସିନଥାନ୍ତୁ ଟ୍ରେନରେ। ହଁ ବା, 80 100 ଟଙ୍କା କି 100 ଟଙ୍କା କି 100 ଟଙ୍କା କଟକ ପର୍ଯ୍ୟନ୍ତ ଡାଇରେକ୍ଟ ଟ୍ରେନ୍ ଶହେ ପାଇବୁ। 150 କଟକ ଯାକ ଟ୍ରେନ୍ ପାଇଥାନ୍ତି, ମୁଁ ପଳେଇ ଆସିଥାନ୍ତି। ମୁଁ ଭାଇ ହଉ ଲେଟ୍ ହବ କାହିଁ ଟ୍ରେନ୍ରେ ଯିବି, ଷ୍ଟେସନ୍ ଯିବି, ଏତେ ବସିବି କିଆଁ? ମୁଁ ଟ୍ରକ୍ରେ ହାତ ମାନ ପଳେଇ। ମୁଇଁ ପୁଣି ଅନୁଗୁଳ, ଆମ ଅନୁଗୁଳ ଟ୍ରକ୍ ପୁଣି ହେରାକରେ ବେଶୀ ଶହେ ବହୁତ ଯାଉଛି। ମୁଁ ଅନୁଗୁଳ ଟ୍ରକ୍ରେ ହେଲେ ବଇଥାନ୍ତି ଭାଇ, ମୁଁ ଆନ୍ଧ୍ରା ଟ୍ରକ୍ରେ ବସି ପଡ଼ିଲି।